ରକ୍ଷକ ସାଜିଲା ଭକ୍ଷକ। ମୁଁ ଜଣେ ପୋଲିସ ବାଲା, ମୋ ସହିତ ଆସ, ମୁଁ ତୁମକୁ କାକଟପୁରରେ ଛାଡ଼ିଦେବି। ଭୟ କର ନାହିଁ, ଡରୁଛ କାହିଁକି? ଏମିତି କିଛି ମଧୁର କଥା କହୁଥିବା ବ୍ୟକ୍ତି ଯେ ରାକ୍ଷସ ସାଜିବ ତା ବି ସ୍ୱପ୍ନରେ ଭାବିନଥିଲେ ପୀଡ଼ିତା। ଶୁଣନ୍ତୁ କ'ଣ କୁହନ୍ତି ପୀଡ଼ିତା ଜଣକ। ଆକ୍ଚୁଆଲି ମୁଁ ଭୁବନେଶ୍ୱର, ଯେଉଁ ଭୁବନେଶ୍ୱରରେ ରୁହେ, ମୁଁ ଯାଉଥିଲି ଆମ ଗାଁକୁ, ଯାଉଥିଲି ନିମାପଡ଼ାରୁ ବସ୍ରେ ଓହ୍ଲେଇକି ଖାଉଥିଲି ହୋଟେଲରେ। ଖାଇବା ଟାଇମ୍ରେ ବସ୍ ପଳେଇଲା, ମୁଁ ସେଇଠୁ ରୋଡ଼ରେ ଏକା ଠିଆ ହେଇଥିଲି। ସେ ପୋଲିସବାଲା ଜଣେ ଆସିକି ମୋତେ କହିଲା, ମା ତୁ କୁଆଡ଼େ ଯିବୁ? ମୁଁ କହିଲି ଆମର କାକଟପୁର, ମୁଁ କାକଟପୁର ଯିବି। ନା ମୋ ଗାଡ଼ିରେ ବସ୍, ମୁଁ ଯିବି। ମୁଁ କହିଲି ନାଇଁ ତୁମେ ଯାଅ, ମୁଁ ମୋର ପଳେଇବି ଏକୁଟିଆ ଏକୁଟିଆ ଯିବି ବୋଲି କହିଲି। ସେ ଜବରଦସ୍ତି ମୋତେ ଗାଡ଼ିରେ ବସେଇକି ଆଣିକି ପୁରୀରେ। ଆକ୍ଚୁଆଲି ପୋଲିସ ମାନେ ଯେଉଁଠି ରୁହନ୍ତି ସେଇ ଜାଗାଟା ମୁଁ ଜାଣିନି, ସେ ଜାଗା ନା ରେଲୱେ ଷ୍ଟେସନକୁ ଯିବା ପାଇଁ ଯେଉଁ ରୋଡ଼ଟା ଅଛି, ଚାରି ଜଣ ଆସିଥିଲେ, ଦି ଜଣ ବୋଲେ ଆଉ ଦୁଇ ଜଣ ପଛପଟୁ କବାଟ ଦେଇକି ପଳେଇଲେ, ଗୋଟେ କାର ଆଣିକି ଆସିଥିଲେ ଚାରି ଜଣ। ଶୁଣିଲେ ତ, ଭୁବନେଶ୍ୱରରୁ ଗାଁ କାକଟପୁରକୁ ଫେରୁଥିଲେ ପୀଡ଼ିତା। ଏ ହେଉଛନ୍ତି ସେହି ଦୁଷ୍କର୍ମକାରୀ ପୋଲିସ କନେଷ୍ଟବଳ ଜିତେନ୍ଦ୍ର କୁମାର ସେଠୀ, ଯାହାଙ୍କ ନାମରେ ବଳାତ୍କାର ଭଳି ସଙ୍ଗୀନ ଅପରାଧ ଆସିଛି। ସୂଚନା ମୁତାବକ ଚାରିଜଣ ବ୍ୟକ୍ତି ପୀଡ଼ିତାଙ୍କୁ ନିମାପଡ଼ା ରାସ୍ତାରୁ ବଳପୂର୍ବକ ଉଠାଇ ନେଇ ଗଣଦୁଷ୍କର୍ମ କରିବା ବର୍ତ୍ତମାନ ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଫୋନ୍ ଯୋଗେ ଆମ ସହିତ ଆମ ପ୍ରତିନିଧି ସିମ୍ପୁଲ ନାୟକ ଯୋଡ଼ି ହୋଇଛନ୍ତି, ପଚାରି ବୁଝିବା ଯେ କ'ଣ ଘଟଣାର ସତ୍ୟାସତ୍ୟ। ଆଚ୍ଛା ସିମ୍ପୁଲ, ଘଟଣାରେ ବର୍ତ୍ତମାନ ନୂଆ ମୋଡ଼ ଆସିଛି। ଗୋଟେ ପଟେ ପୋଲିସ କହୁଛି ଅଭିଯୁକ୍ତ ଜିତେନ୍ଦ୍ର ସେଠୀ ପୋଲିସ କର୍ମଚାରୀ ନୁହନ୍ତି, ପୁଣି ତାଙ୍କ ପାଖରେ ପୋଲିସର ଆଇଡି ପ୍ରୁଫ୍ ମଧ୍ୟ ଅଛି। ସେପଟେ ସୂଚନା ଅଛି ଯେ ପୂର୍ବତନ ଏସ୍ପି ମଧ୍ୟ ତାଙ୍କୁ ଚାକିରିରୁ ବହିଷ୍କାର କରିଥିଲେ। ହଁ ସାଗର, ଯାହା ସୂଚନା ଅଛି ଯେ ଜିତେନ୍ଦ୍ର ସେଠୀଙ୍କୁ ପୋଲିସ ଗିରଫ କରିଛି ଏବଂ ଫାଷ୍ଟ୍ରାକ୍ କୋର୍ଟରେ ତାଙ୍କୁ ଦଣ୍ଡ ଦେବା ପାଇଁ ଆବେଦନ ମଧ୍ୟ କରିଛନ୍ତି। ତାପରେ ସୂଚନା ଅଛି କି ସେ ଜଣେ ପୋଲିସ କର୍ମଚାରୀ, କିନ୍ତୁ ପୋଲିସ ଡିପାର୍ଟମେଣ୍ଟ ବଦନାମ ହେଉଥିବାରୁ ଏହାକୁ ଲୁଚାଇବା ପାଇଁ କେଉଁଠି ନା କେଉଁଠି ଚେଷ୍ଟା କରାଯାଉଛି। ଆଚ୍ଛା ସିମ୍ପୁଲ, ସେ ପୀଡ଼ିତାଙ୍କୁ ଯେତେବେଳେ ଜିତେନ୍ଦ୍ର ସେଠୀ ତାଙ୍କ କାର୍ରେ ଉଠାଇ ନେଲେ, ସେ ଏକା ଥିଲେ ନା ତାଙ୍କ ସହିତ ଅନ୍ୟ କେହି ଥିଲେ? ସାଗର, ଯାହା ଆପଣ କହିଲେ ସେ ଏକା ନଥିଲେ। ଯେତେବେଳେ ପହଞ୍ଚିଥିଲେ, ଯେଉଁ ଯୁବତୀ ଜଣକ ପହଞ୍ଚିଥିଲେ ନିମାପଡ଼ାରେ, ସେତେବେଳେ ସେ ନିଜକୁ ପୋଲିସର ଆଖ୍ୟା ଦେଇଥିଲେ ଏବଂ ନିଜର ପରିଚୟ ଦେଇଥିଲେ। ତାପରେ ସେ ତାଙ୍କୁ କାର୍କୁ ଡାକିକି ନେଇଥିଲେ, କାକଟପୁରରେ ଛାଡ଼ିଦେବାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାପରେ ତାଙ୍କ ସହିତ ତିନି ଜଣ ବନ୍ଧୁ ମଧ୍ୟ ଯୋଡ଼ି ହୋଇଥିଲେ। ଏବଂ ପରେ ପୀଡ଼ିତା କହିବା ଅନୁସାରେ କି ତାଙ୍କୁ ଦୁଇ ଜଣ ବଳାତ୍କାର କରିଥିଲେ ଏବଂ ଅନ୍ୟ ଦୁଇ ଜଣ ପଛପଟୁ କବାଟ ଦେଇ ଚାଲିଯାଇଥିଲେ। ପାଖ ପଡ଼ୋଶୀଙ୍କ ସହାୟତାରେ ପୀଡ଼ିତା ସେଠାରୁ ମୁକୁଳି ଯିବା ପରେ ସେ କୁମ୍ଭାରପଡ଼ା ଥାନାରେ ଅଭିଯୋଗ କରିଥିଲେ। ତା ସହିତ ଯାହା ସୂଚନା ଅଛି କି ଜିତେନ୍ଦ୍ର ସେଠୀ ପ୍ରଥମେ ନିଜକୁ ପୋଲିସର ପରିଚୟ ଦେବା ପରେ ପୀଡ଼ିତାଙ୍କ ହାତରେ ତାଙ୍କ ମନିପର୍ସ ଲାଗିଥିଲା ଏବଂ ସେଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି କି ପୀଡ଼ିତାଙ୍କ ପାଖରେ ଜିତେନ୍ଦ୍ର ସେଠୀଙ୍କ ପୋଲିସ କନେଷ୍ଟବଳର ଆଇ କାର୍ଡ଼ ଲାଗିଥିଲା। ଏହା ସ୍ପଷ୍ଟ ପ୍ରମାଣ କରୁଛି କି ଯେ ସେ ଜଣେ ପୋଲିସ କର୍ମଚାରୀ, କିନ୍ତୁ ପୋଲିସ ବଦନାମ ହେବା ଫଳରେ ସତ୍ୟକୁ କେଉଁଠି ନା କେଉଁଠି ଲୁଚାଇବା ପାଇଁ ଚେଷ୍ଟା କରାଯାଉଛି। ଧନ୍ୟବାଦ ସିମ୍ପୁଲ, ଯାହା ଶୁଣୁଥିଲେ ପୁରୀରୁ ଆମ ସହିତ ଆମ ପ୍ରତିନିଧି ସିମ୍ପୁଲ ନାୟକ ଯୋଡ଼ି ହୋଇଥିଲେ, ଆମକୁ ସୂଚନା ଦେଉଥିଲେ ସମ୍ପୂର୍ଣ୍ଣ ଘଟଣା ବିଷୟରେ। ପୋଲିସ ଜିତେନ୍ଦ୍ରକୁ ଗିରଫ କରିବା ପରେ ପୋସ୍କୋ ସହିତ ଅପହରଣ ଓ ବଳାତ୍କାର ସହିତ ହତ୍ୟା ଧମକ ଦଫା ଲଗାଇ ତୁରନ୍ତ ବିଚାର ପାଇଁ ଫାଷ୍ଟ୍ରାକ୍ କୋର୍ଟରେ ଆବେଦନ କରିଛି। ଗୋଟେ ପଟେ ନାରୀ ସୁରକ୍ଷା ପାଇଁ ସରକାରଙ୍କ ପକ୍ଷରୁ ମୋ ସାଥୀ ଆପ୍ ପ୍ରଣୟନ ଥିବାବେଳେ ରାଜ୍ୟରେ ନାରୀ କେତେ ସୁରକ୍ଷିତ, ଏହି ଘଟଣାରୁ ଜଣାପଡ଼ୁଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଫର ଓଡ଼ିଶା।